ତେଣୁ ଏ ଓଡ଼ିଶାରେ କୋଉଠି କିଛି କରୁନାହାନ୍ତି। ଓଡ଼ିଶାରେ କେବଳ ଲୁଟ୍ କରୁଛନ୍ତି, ଦୁର୍ନୀତି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। କେବଳ ରଙ୍ଗ ମରାମରି କରିକି ଆମେ ରୂପାନ୍ତରଣିତ କରି ରଙ୍ଗ ମରାକୁ ରୂପାନ୍ତରଣର ଏମାନେ ନାଁ ଦେଇଛନ୍ତି। ଚବିଶ ବର୍ଷ ହେଲା ପରେ ବି ଲୋକଙ୍କର ମୌଳିକ ସୁବିଧା ଏଠି ମିଳୁନି, ବିଶେଷ କରିକି ଲୋକମାନଙ୍କର ଜୀବନ ଆହୁରି ଖରାପରୁ ଖରାପ ହେବା ପାଇଁ ଲାଗିଛି। ତେଣୁ ଏଥିରେ ଲୋକ ମନ ବନେଇ ମୋଦିଙ୍କୁ ଭରସା କରିବେ, ମୋଦିଙ୍କର ସରକାର ହେବ, ମୋଦିଙ୍କର ରାଜ୍ୟ ସରକାର ବି ହେବ, ହେଲେ ଓଡ଼ିଶାର ବିକାଶ ହେବ। ଆଜି ଆମେ ଘୋଷଣାପତ୍ର ନେଇକି ଆସିଛୁ, ଘୋଷଣାପତ୍ରରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କହିଛୁ। ଓଡ଼ିଶା ଛତିଶଗଡ଼ରେ ଆମେ 3100 ଟଙ୍କାରେ ଧାନ କିଣୁଛୁ। ଛତିଶଗଡ଼ ମଡେଲରେ ସରକାର ଧାନ କିଣିବ, ମିଲର ମାନଙ୍କୁ ଛାଡ଼ିଦେବନି, ସରକାର ଧାନ କିଣିବ, କଟନି ଛଟନି ବନ୍ଦ ହେବ। ଇଏ ଦାୟିତ୍ୱ ବିଜେପି ସରକାର ଓଡ଼ିଶାରେ ନେବ ବୋଲି ଆଜି ସଂକଳ୍ପ କରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।